ମଥାରେ ରଙ୍ଗ ବେରଙ୍ଗର ହେୟାର କ୍ଲିପ୍ ସାଙ୍ଗକୁ ମୁହଁରେ କଳା ଚିତା, ନାକରେ ତିନି ତିନିଟା ନୋଜ୍ ରିଙ୍ଗ, ଗଭା ସଜେଇ ହୋଇଛି ଗୋଲାପ ଫୁଲରେ, ଆଉ ବେକରେ ଲମ୍ବିଛି ଜନଜାତୀୟ କଣ୍ଠମାଳା। ଆପଣ ଏ ଦୃଶ୍ୟ ଦେଖି ନିଶ୍ଚିତ ହୋଇଯିବେଣି ଯେ ଆମେ କେଉଁ ଆଦିବାସୀ ନୃତ୍ୟାଳୟରେ ପ୍ରବେଶ କରିଛୁ। କିନ୍ତୁ ଆପଣଙ୍କର ଏ ଆକଳନ ଏକଦମ ଭୁଲ। ଏ ଦୃଶ୍ୟ କୌଣସି ଜନଜାତୀୟ ପର୍ବର ନୁହଁ। ଦୃଶ୍ୟ ହେଉଛି ଏକ ସୁଟିଂ ସେଟ୍ର, ବଣ ଜଙ୍ଗଲ ଆଉ ପ୍ରାକୃତିକ ପରିବେଶ ଘେରା କୋରାପୁଟ ଜିଲ୍ଲାର। କିନ୍ତୁ ସୁଟିଂ ସେଟ୍ କୋରାପୁଟର ନୁହଁ, କୋରାପୁଟିଆ ପରିବେଶର ରୂପ ଦେଇ କଳିଙ୍ଗ ଷ୍ଟୁଡିଓରେ ପ୍ରସ୍ତୁତ ହୋଇଛି ଫିଲ୍ମର ଗୀତ। ଓଲିଉଡ୍ କି ବଲିଉଡ୍ ନୁହେଁ, ଲଣ୍ଡନର ଏକ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାଣ ସଂସ୍ଥା ଆମ ମାଟିରେ ଆମ ମାଟିର ମହକକୁ ନେଇ ଫିଲ୍ମ ନିର୍ମାଣ କରୁଛନ୍ତି। ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍ ଶୀର୍ଷକରେ ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଉଥିବା ଏ ଚଳଚ୍ଚିତ୍ରରେ କୋରାପୁଟର ପ୍ରସିଦ୍ଧ ଢେମ୍ସା ନୃତ୍ୟ ପରିବେଷିତ ହେବ। ଏହି ହଲିଉଡ୍ ଫିଲ୍ମରେ କୋରିଓଗ୍ରାଫର ଦାୟିତ୍ୱ ତୁଲାଉଛନ୍ତି ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ଯେଉଁଥିରେ କୋରାପୁଟ ରଣା ଜନଜାତିର ନୃତ୍ୟ ଢେମ୍ସା ପରିବେଷିତ ହେଉଛି। ଓଡ଼ିଆ କଳାକାରଙ୍କ ସମେତ କିଛି ଅଣଓଡ଼ିଆ ଆଉ ବିଦେଶୀ ନୃତ୍ୟଶିଳ୍ପୀ ଏଥିରେ ସାମିଲ ହୋଇଛନ୍ତି। ଆଉ ଆପଣଙ୍କ ସାମ୍ନାରେ ଅଛି ସେହି ସୁଟିଂ ସେଟ୍ର କିଛି ଦୃଶ୍ୟ, ଯାହାକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଶାଶ୍ୱତ। ଲଣ୍ଡନରେ ଅବସ୍ଥାପିତ ଜଣେ ଓଡ଼ିଆ ଡାକ୍ତରଙ୍କ ପରିକଳ୍ପନା ହେଉଛି ଏ ଚଳଚ୍ଚିତ୍ର, ଯେ ନିଜ ମାଟିର ମହକକୁ ପରଦାରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଫିଲ୍ମ ଚାରିଜଣ ଡାକ୍ତରଙ୍କୁ ନେଇ ଗତିଶୀଳ ହୋଇଛି, ଯେଉଁମାନେ କୋରାପୁଟର ଏକ ଆଦିବାସୀ ପଲ୍ଲୀରେ ପହଞ୍ଚି ସେମାନଙ୍କ ଜୀବନଶୈଳୀକୁ ଦେଖିଛନ୍ତି। ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଏହି ଜନଜାତୀୟ ଲୋକଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯିବ, ତାହା ଉପରେ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।